ସତ ହେଲା ଆକଳନ। ସତ ହେବାକୁ ଯାଉଛି ଖଡ଼ିରତ୍ନ ପଞ୍ଜିକାରେ ଦିଆଯାଇଥିବା ଭବିଷ୍ୟତବାଣୀ। ଅକ୍ଟୋବର ମାସରେ ବାତ୍ୟା ଥିବା ନେଇ ଜଗନ୍ନାଥ ଖଡ଼ିରତ୍ନର ପଞ୍ଜିକା ଆକଳନ ସତ ହୋଇଛି। ଉମାକାନ୍ତ ଖଡ଼ିରତ୍ନଙ୍କ ଲିଖିତ ପଞ୍ଜିକାର 96 ପୃଷ୍ଠାରେ ଅକ୍ଟୋବର ମାସରେ ବାତ୍ୟା ଥିବା ନେଇ ପୂର୍ବାନୁମାନ କରାଯାଇଥିଲା। ବାତ୍ୟା ନେଇ ପୁଙ୍ଖାନୁପୁଙ୍ଖ ଭାବେ ବର୍ଣ୍ଣନା କରାଯାଇଥିଲା, ଯାହା ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ପାଣିପାଗ ବିଭାଗ ପୂର୍ବରୁ ଖଡ଼ିରତ୍ନ ପଞ୍ଜିକାରେ ବାତ୍ୟା ନେଇ ପୂର୍ବରୁ ଗଣନା କରାଯାଇଥିଲା। ରାଜ୍ୟର ଉପକୂଳ ଅଞ୍ଚଳ ପୁରୀ, କଟକ, ଗୋପାଳପୁର, କୋଣାର୍କ, ଅସ୍ତରଙ୍ଗ, ଯାଜପୁର, ଭୁବନେଶ୍ୱର, ନୟାଗଡ଼, କାକଟପୁର ଓ ନିଆଳି ଆଦି ଅଞ୍ଚଳରେ ସାମୁଦ୍ରିକ ଝଡ଼ ମହାବାତ୍ୟା ଭଳି ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ବୋଲି ଭବିଷ୍ୟତବାଣୀ କରାଯାଇଥିଲା। ଅକ୍ଟୋବର 17-23, ଅକ୍ଟୋବର 26-30 ତାରିଖ ମଧ୍ୟରେ ପ୍ରଚଣ୍ଡ ବାୟୁ ପ୍ରବାହ, ସାମୁଦ୍ରିକ ଝଡ଼, ଲଘୁଚାପ, ଜୁଆର ତଥା ବନ୍ୟା ବିତ୍ପାତ ଦ୍ୱାରା ବହୁ ଧନଜୀବନ ପ୍ରଭାବିତ ହେବ ବୋଲି କୁହାଯାଇଥିଲା, ଯାହାକି ଏବେ ସତ ହେବାକୁ ଯାଉଛି। କେବଳ ସେତିକି ନୁହେଁ, ପଞ୍ଜିକାରେ ଏହା ମଧ୍ୟ ଉଲ୍ଲେଖ ଅଛି ଯେ ବନ୍ୟା ବିତ୍ପାତରେ ଧନଜୀବନ ପ୍ରଭାବିତ ହେବ। ମୁଖ୍ୟତଃ ଗ୍ରହଣମାନଙ୍କର ଏପରି ଅବସ୍ଥିତି ଯୋଗୁଁ ରାଜ୍ୟର ଉପକୂଳବର୍ତ୍ତୀ ପୁରୀ, କଟକ, ଗଞ୍ଜାମ, ଯାଜପୁର, ଖୋର୍ଦ୍ଧା, ନୟାଗଡ଼, ଭଦ୍ରକ, ବାଲେଶ୍ୱର ଆଦି ଜିଲ୍ଲାମାନେ ପ୍ରଭାବିତ ହେବେ। ବାୟୁମଣ୍ଡଳରେ ପ୍ରଚଣ୍ଡ ବାୟୁ ପ୍ରବାହ ହେବ। ତେବେ ଖଡ଼ିରତ୍ନ ପଞ୍ଜିକାରେ କେବଳ ଅକ୍ଟୋବର ନୁହେଁ, ନଭେମ୍ବର ମାସ ପାଇଁ ମଧ୍ୟ ଭବିଷ୍ୟତବାଣୀ କରାଯାଇଛି। ନଭେମ୍ବର 5-9 ଏବଂ ନଭେମ୍ବର 11-15 ମଧ୍ୟରେ ବିପଦ ମାଡ଼ି ଆସିବ ବୋଲି କୁହାଯାଇଛି। ଏହି ଖବର ପରେ ଲୋକଙ୍କ ମନରେ ଭୟ ଆହୁରି ବଢ଼ିଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଷ୍ଟାନ୍ସ।